ପଦରେ ପଡ଼ିଲା ସରକାରଙ୍କ ସ୍ୱଚ୍ଛ ଶାସନ। ଲାଞ୍ଚ ନଦେଲେ ମିଳୁନି ଇନସେଣ୍ଟିଭ ଟଙ୍କା, ପଇସା ମିଳିଲେ ଡକୁମେଣ୍ଟ ଦିଅ ନଚେତ ଚିରି ଫିଙ୍ଗି ଦିଅ। ଏକଥା ଆମେ କହୁନୁ, ପ୍ରଥମେ ଶୁଣନ୍ତୁ ଏ ଅଡିଓକୁ, ଏହାପରେ ପୁରା ଘଟଣା କହିବୁ। ମାଲ ପାଣି କଥା କାଣା କହି ପାରବ, କେନ୍ ତ ଦେବାର ତାଲ ନି ବୋଲ ତ দেখুন তো মিললে নি কহি তুমি আর মুই কে নাই শুন তো ছাগল হ্যাঁ যেটা মিলবা করো নেই মিলবাটা চিরগির ছিল দেখো আলি হয় দরকার নাই বুঝল না আর ফোনে রেকর্ড ফেকর্ড নেই করো না নেই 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 এটা গুড় করে নিয়ে মুই হতে থাকলাই তোমার তোমার କାଲାମୁଣ୍ଡା ବ୍ଲକ କୋଡିନେଟର ରୁଦ୍ର ସାହୁ ସ୍ଥାନୀୟ ଜିଆରଏସ୍ ଓ କୋଡିନେଟର ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଏକ କଲ୍ ରେକର୍ଡ ବୟାନ କରୁଛି। କେମିତି ଆବାସ ଯୋଜନାରେ ହେଉଛି ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିସାରିଥିବା ବେଳେ ଇନ୍ସେଣ୍ଟିଭ ପାଇବାକୁ ଦେବାକୁ ପଡ଼ୁଛି ଲାଞ୍ଚ, ଯିଏ ନ ଦେବ ତାର କାଗଜପତ୍ର ଚିରିଦେବାକୁ ଆଦେଶ ଦେଉଛନ୍ତି ଅଧିକାରୀ। ହିତାଧିକାରୀମାନେ ଠିକ୍ ସମୟରେ ଘର ତିଆରି କରିଥିବାରୁ ବୋନସ ଟଙ୍କା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଲାଞ୍ଚ ଯିଏ ଦେଇ ନ ପାରିବ ତାର କାଗଜପତ୍ର ଚିରିଦେବାକୁ ସରକାରୀ ବାବୁ କହୁଛନ୍ତି। ପୁଣି ଥରେ ଶୁଣନ୍ତୁ ଏ ଅଡିଓକୁ। ମାଲ ପାଣି କଥା କାଣା କହି ପାରବ, କେନ୍ ତ ଦେବାର ତାଲ ନି ବୋଲ ତ ଦେଖୁ ତ ମିଳିଲେ ନି କହିବି ତମକୁ ଆର ମୁଇ କେ ନାଇ ଶୁଣ ତ ଛାଗନ୍ଦ ଯେନ୍ଟା ମିଲବା କର ନେଇ ମିଲବାଟା ଚିରିକିରି ଥିବ ଦେଖ ଅଲି ହଏ ଦରକାର ନାହିଁ ବୁଝିଲ ନା ବନେଇଥିଲେ ଗତ କିଛି ଦିନ ତଳେ କାଲାମୁଣ୍ଡା ବ୍ଲକରେ ଅବସ୍ଥାପିତ ବ୍ଲକ କୋଡିନେଟର ରୁଦ୍ର ସାହୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ମାଗୁଥିବାର ଅଭିଯୋଗ ହୋଇଛି। ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା କିଭଳି ବାଟବଣା ହେଉଛି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାଲାମୁଣ୍ଡା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଘଣ୍ଟ ଘୋଡ଼ାଉଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ରାଜରାସ୍ତା କୋହ୍ଲାଇବେ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ସେବେଳେ ଏନେଇ ବ୍ଲକ ଅଧ୍ୟକ୍ଷ ଅରବିନ୍ଦ ଚୌଧୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ। ସେବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧିକାରୀ। ସେଟା ତ ପୁରା ସତ୍ୟ, ସବୁ ଜିଆରଏସ୍ ମାନେ ବି କହୁଛନ୍ତି ଯେ ଆମର ଯେଉଁ ଅଡ଼ିଓଟା ସେଟା ନିଜେ ସେ କଥା ହେଇଛନ୍ତି, ଆଉ ଗଲା ଭିଡ଼ିଓକୁ କହିଲେ ବି ଶୁଣୁନାହାନ୍ତି, ସେ ସମସ୍ତଙ୍କର ରୁଦ୍ରକୁ ଘୋଡ଼ାଇ ଦେଉଛନ୍ତି। ଆଉ ସରକାରୀ ଦଳ ରହୁଛି ବୋଲି ତ ଏମଏଲଏର ସମ୍ପର୍କ ଅଛି ବୋଲି ତ ସେ ଏତେ ଦୂର କହୁଛି କରୁଛି ନା, ନାଇଁ ସେଟା ତ ଆକ୍ଚୁଆଲି ପ୍ରମାଣ ନାହିଁ ମୋ ପାଖରେ। ଆଉ ଯେତେ ମଲା ଲୋକଟା ବି ଦିଆହେଉଛି, ଯେନ୍ ବଞ୍ଚିଛି ତାହାର କିଛି ନାହିଁ, ଯେ ମରିଯାଇଛନ୍ତି ତାହାର ବି ଘର ଦିଆହେଇଛି, ଜଣକୁ ବିକି ଦିଆହେଇଛି,
ଖୁବ ଅଭିଯୋଗ ହେଇଛି, ବିଡ଼ିଓ ମ୍ୟାଡ଼ାମଙ୍କୁ ବି ଦିଆହେଇଛି, ପ୍ରମାଣ ସହିତ ବି ଦିଆହେଇଛି, ହେଲେ କିଛି କାର୍ଯ୍ୟକାରୀ କରୁନାହାନ୍ତି, ବିଡ଼ିଓ ଶୁଣୁନାହାନ୍ତି। ନାଇଁ ସାର୍, କର୍ଲାମୁଣ୍ଡା ବ୍ଲକ ଦୁର୍ନୀତିର ବର୍ତ୍ତମାନ ଗ୍ରନ୍ଥାଗାର ହେଇଯାଇଛି, ଏନେ ବହୁତ ଦୁର୍ନୀତି ଚାଲିଛି, ଆର ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି। ମୁଁ ଆର୍ଟିଏରେ ଏଇ ତଥ୍ୟ ମାଗିଥିଲି, ସେମାନେ ମୋତେ ବହୁତ ଲେଟ୍ରେ ଦେଲେ, ଇନକମ୍ପ୍ଲିଟ୍ଟା ଦେଲେ। ତାପରେ ମୁଇଁ ଫାଷ୍ଟ ଅପିଲ୍ ବି କଲି, ଅପିଲ୍ କଲା ପରେ ତଥ୍ୟ ପାଇଲି, ତଥ୍ୟରୁ ଜଣାପଡ଼ୁଛି ଯେ ଇ ଘରେ ବହୁତ ଦୁର୍ନୀତି ହେଇଛି, ଆଉ ବହୁତ ଲୋକ ଇନ୍ସେଣ୍ଟିଭ୍ ନେଇ ପାଇବା, ଯେଉଁମାନେ 2017 ଘର କମ୍ପ୍ଲିଟ୍ କରିଛେ ସେମାନେ ବି ଇନ୍ସେଣ୍ଟିଭ୍ ନେଇ ପାଇବା। ଏନେ ପ୍ରକୃତିରେ ପଇସା ନେଇ ଦେଲେ କୌଣସି କାମ ନେଇ ହେବା, ବାରମ୍ବାର ଗରିବ ଲୋକମାନେ ଘର ତିଆରି କରିକରି ବ୍ଲକ୍କେ ଆସୁଛନ୍, ସେମାନେ ଠିକ୍ ଟାଇମ୍ରେ ପଇସା ନେଇ ପାଇବା, ବହୁତ ହଇରାଣ ହେଲା ପରେ ବାଧ୍ୟ କରି ସେମାନେ ମଧ୍ୟସ୍ଥି ମାଧ୍ୟମରେ ପଇସା ନେଲା ପରେ ଏକା ସେମାନେ ପାଉଛନ୍, ଏଇଟା ଆର୍ଟିଏ ତଥ୍ୟରୁ ବି ଜଣା। ଆବାସ ଯୋଜନାରେ ହେଉଥିବା ଦୁର୍ନୀତିର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କେତେବେଳେ ଦୁର୍ନୀତିରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ତ କେତେବେଳେ ସରକାରୀ ବାବୁଙ୍କର। ତେବେ ଏହି ଘଟଣାରେ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ନଲ୍ଲାରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।